ବର୍ତ୍ତମାନ ଆମେ ଗୋଟେ ଟାର୍ଗେଟ୍ ରଖିଛୁ ଯେ 2021 ମସିହା ଡିସେମ୍ବର ସୁଦ୍ଧା ଖାଲି ମୟୂରଭଞ୍ଜ ନୁହେଁ ଓଡ଼ିଶା ପ୍ରଦେଶରେ ଯେତେ ସବୁ ଏକଲବ୍ୟ ମଡ଼େଲ ରେସି ଡିଜିଟାଲ ସ୍କୁଲ ହେବାକୁ ଯାଉଛି ତାର ଭୂମିପୂଜନ କରାଯିବ। ତେଣୁ ଯେଉଁ ଯେଉଁଠି ବିଧାୟକମାନେ କରିବେ ସେଇଟା ଠିକ୍ ଅଛି, ଯେଉଁଠି ମୁଁ ନିଜେ ଥିବି ସେଇଟା କରିବା। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମୋର ଯେଉଁ ଗସ୍ତ ସମୟରେ ଗତକାଲି ବି ଆମେ ଦୁଇଟା କରିଥିଲୁ, ଆଜି ଏଇଟାକୁ ମିଶିକରି ଚତୁର୍ଥ ହୋଇଗଲା। ୟା ପୂର୍ବରୁ ବି ମୁଁ ଆସିଥିଲି, ସେମିତି କରିଥିଲି ଏବଂ ଆଉ କିଛି ଦିନ ପରେ ଯିବି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆମର କିଛି ଅଛି। ଇଏ ହେଉଛି ଆମ ପାଇଁ ବଡ଼ ଖୁସିର କଥା ଏବଂ ଗୌରବର କଥା।